ଏଇଟା ଏଇ ଲେନ୍ ଭିତରେ ଯେତିକି ଅଛନ୍ତି ଲୋକ 254 ପାଖରୁ 257 ପାଖରୁ ଏପଟ 213 କାର୍ଯ୍ୟକ୍ରମ ବିଷୟରେ କ'ଣ କହୁଛୁ? କାର୍ଯ୍ୟକ୍ରମ ହେଲା ଆମର ଗଣେଶ ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ, ବିଭିନ୍ନ ପ୍ରକାର ପୂଜା ଆମେ ଏଠି କରୁଛୁ ଏଇ କ୍ଲବ୍ରେ। ଆଉ ଏଇଟା ଏଠି ଆଜି ଗଣେଶ ପୂଜା ଆମେ କରୁଛୁ, ଦିନରେ ଆମର ପୂଜା ହେଇଥିଲା। ଆଉ ଏଇ ଏରିଆରେ ଯେତିକି ଆମେ ବାସିନ୍ଦା ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା, ଭୋଜନ କରାଯାଇଥିଲା। ଆଉ ସନ୍ଧ୍ୟାବେଳେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ, ଯେଉଁଥିରେ କି ମେଲୋଡ଼ି ଅଧିକା ହେବ, ପିଲାମାନେ ଆମେ ସବୁ ବସିକି ଦେଖିବୁ। ଦିନ ଏଇ ଶୁଭ ଦିନକୁ ଆଉ ଟିକେ ରଙ୍ଗୀନ ଆଉ ଆନନ୍ଦମୟ କରିବା ପାଇଁ ଏଇ ମେଲୋଡ଼ି ପ୍ରୋଗ୍ରାମର ଯୋଜନା। ତେଣୁ ଆମର ଯେଉଁ ପାରମ୍ପରିକ ଜିନିଷକୁ ପୁଣି ସେଲିବ୍ରେସନ୍ କରିବା ଆରମ୍ଭ କରିଦେଲାଣି, ସେଇଟା ଗୋଟେ ଭଲ ସାଇନ୍। ଆଉ ଆ ପୂର୍ବରୁ ଆମେ ଏଠି ଜୁନ୍ ମାସରେ ରଜ ସଂକ୍ରାନ୍ତି କରିଥିଲେ। ସବୁ କ୍ରେଡ଼ିଟ୍ ଆମର ଏଠି ଗୋଟେ ଛୋଟିଆ କ୍ଲବ୍ ହୋଇଛି, ନେବରହୁଡ଼୍ କ୍ଲବ୍, ଯେଉଁ 2 ବର୍ଷ ପାଇଁ ଆମର ସ୍କୁଲରେ କି ଆମର ଏଇ 256 ପ୍ଲସ୍ ଟୁ 242 ପ୍ଲସ୍ ପର୍ଯ୍ୟନ୍ତ ଯାକେ ଗୋଟେ ଆମେ ସୋସାଇଟି କରୁଛୁ। ଏ ସ୍କୁଲର ଗୋଟେ ମିଳିତ ଆନୁକୂଲ୍ୟରେ ସୋସାଇଟି ଆଜି ଗୋଟେ ସନ୍ଧ୍ୟାରେ ଛୋଟ ପିଲାଙ୍କ ପାଇଁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଛି। ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୟାଗଡ଼ରୁ, ସନ୍ଦେଶ ଜ୍ୱେଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଯୁହାର।